বাবা বাবা উঠো বাবা, এইଥିରୁ ଅଳ୍ପ ଖାଇଦିଅ ବାବା, এইଥିରୁ ଅଳ୍ପ ଖାଇଦିଅ। ନା ଆଉ କେହି ନ ଫେରି ଆସିବେ এই ସୁନୀଳମୟ ଜଗତକୁ। ଅଣ୍ଡବି ଉଠେ ନିଷ୍ଠୁର ପ୍ରାସାଦ ଗୃହେ ନିପାତ ହୋଇଛନ୍ତି ମୋର ବଂଶଧର ଗଣ। କେବଳ କେବଳ ଏଇ ଦାନାଏ ଭାତ ଖାଇ ନିଜ ପ୍ରାଣଟିକୁ ବଞ୍ଚାଇ ରଖିବ ଶକୁନି। ଅକ୍ଷରେ ଅକ୍ଷରେ ନେବି ମୋର ଭାତୃହନ୍ତାର ପ୍ରତିଶୋଧ। ଜାଣେ ନାହିଁ ନାରାୟଣ ଏ କି ତମ କୂଟ ଚକ୍ରାନ୍ତ ପାଇଆ। ଶୁଣ ଦୁର୍ଯ୍ୟୋଧନ, ଯଦି ବା ବଞ୍ଚି ରହେ ଶକୁନି, ରକ୍ତ ବନ୍ୟା ଛୁଟାଇବ ତୋର ହସ୍ତିନା କଟକରେ। ଅଲିଭ ଅକ୍ଷରେ ଲେଖିଦେବି ଏ ଭାରତ ଇତିହାସରେ ଶକୁନି ବାବୁର ମର୍ମମ କୂଟ ଚକ୍ରାନ୍ତ। ନମସ୍କାର, ମୁଁ ପ୍ରଦୀପ କୁମାର ଦଳାଇ, କେନ୍ଦୁପଦା ଜୟପୁର ପଞ୍ଚାୟତ ନିକଟସ୍ଥ କେନ୍ଦୁପଦର ଗ୍ରାମର ଏକ ଯୁବକଟିଏ। ଆଜି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଯୁବନାଟ୍ୟ ସଂଘର ମ୍ୟାନେଜର ରୂପରେ ଦାୟିତ୍ୱ ଗ୍ରହଣ କରିଛି ଏବଂ ଆମର ଅନୁଷ୍ଠାନ କିପରି ଆଗକୁ ଚାଲିବ ସେହି ହିସାବରେ ମୁଁ ଏକ କଳାକାରରେ ମଧ୍ୟ କଳା ଏଇ ଅନୁଷ୍ଠାନରେ ମୁଁ ମଧ୍ୟ କଳା ପ୍ରଦର୍ଶନ କରୁଛି। କେନ୍ଦୁପଦର ମହାଭାରତରେ ମୁଁ କିଛି କଳା ପ୍ରଦର୍ଶନ କରିବାକୁ ଚାହୁଁଛି। ଯଦି ମୋର କୌଣସିଠାରେ ଭୁଲ ଥାଏ ତାହେଲେ ମୋର ତ୍ରୁଟି ମାର୍ଜନା କରିବେ। ମୁଁ ଆଜ୍ଞା କେନ୍ଦୁପଦର ମହାଭାରତରେ ବର୍ତ୍ତମାନ ଶଙ୍ଖୁନିର ଭୂମିକାରେ ଅଭିନୟ କରୁଛି। ମୋତେ ସାର୍ ମୋର ଦାଦା ବାପା ଜେଜେବାପା ଅମଳରୁ ଆମର କଳାରେ ବହୁତ ସମସ୍ତଙ୍କର ଆଗ୍ରହ ଅଛନ୍ତି। ମୋ ବାବା ବି ରୋଲ୍ କରୁଥିଲେ, ମୋ ଜେଜେବାପା ମଧ୍ୟ ସେଇ ନାଚରେ ଥିଲେ, ଆଉ ତାର ଆମେ ପୁଅ ନାତି ମଧ୍ୟ ଏଇ ନାଟରେ ମୋତେ ବହୁତ ଆଗ୍ରହ ଅଛି। ଆଗକୁ ମଧ୍ୟ କେମିତି ଆମର କଳା ସଂସ୍କୃତି ଆଗକୁ ବଢ଼ିବ ସେ ହିସାବରେ ମଧ୍ୟ ମୁଁ ଆଗକୁ ଚେଷ୍ଟା କରିବି। ମଧ୍ୟ ମୋ ଗ୍ରାମର ସୁନାମ କଳାକାର ଅଛନ୍ତି ଯାହାକି ଗଞ୍ଜାମ ଫେମସ୍ ଅଛନ୍ତି, ଯିଏକି ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ କରୁଥିଲେ। ଆପଣ ସମସ୍ତେ ଜାଣିଥିବେ ଗଞ୍ଜାମ ଜିଲ୍ଲାରେ ମୂଳି ବିଷୟୀ କହିଲେ ମଧ୍ୟ ଗଞ୍ଜାମ ଜିଲ୍ଲା ବିଖ୍ୟାତ ଥିଲେ। ତା ସାଙ୍ଗରେ ଆମର ଭୀମ ଭୂମିକାରେ ଅଭିନୟ କରୁଥିଲେ ଲକ୍ଷ୍ମଣ ବିଶ୍ୱାଳ। ବହୁତ ବହୁତ ଭିନ୍ନ ଭିନ୍ନ କଳାକାର ଏଇ ଗାଁରୁ ଉତ୍ପାଦ ହୋଇଛନ୍ତି। ମୋ ଗାଁ ମହାଭାରତରେ ମୁଁ ଯେତେବେଳେ 22-23 ବର୍ଷର ହେଇଥିଲି ସେବେଠାରୁ ଏ ମହାଭାରତରେ ମୋର ଆଗ୍ରହ ଅଛି। ଯେହେତୁ ମୋ ବାବା ମଧ୍ୟ ନାରଦ ରୋଲରେ ଭୂମିକା ଅଭିନୟ କରୁଥିଲେ, ସେଥିଲାଗି ମୋତେ ମଧ୍ୟ ପିଲାଦିନରୁ ନାଟକ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ଯେତେବେଳେ ସାର୍ ମେକଅପ୍ ନେଇଯାଏ ସେତେବେଳେ ମୁଁ ନିଜେ ମଧ୍ୟ କିଏ ମୁଁ ଭୁଲିଯାଏ, ଆଉ ସେଇ ଭୂମିକାରେ ମଧ୍ୟ ମୁଁ ପୁରା ନିଖୁଣ ଭାବରେ କଳା ପ୍ରଦର୍ଶନ କରିବା ପାଇଁ ମୁଁ ଚେଷ୍ଟା କରେ। ମୋର ସାର୍ ମୁଁ ତ ନାଚ କରେ, ମ୍ୟାନେଜର ହିସାବରେ ସବୁ କଳାରୁ କିଛି କିଛି ମଧ୍ୟ ଶିକ୍ଷା ଗ୍ରହଣ କରିଛି। ଆଉ ଭୂମିକାରେ ବେଶ ଭୂମିକାରେ ମୁଁ ଶଙ୍କୁନି ଭୂମିକାରେ ମୋତେ ବର୍ତ୍ତମାନ ବହୁତ ଭଲ ଲାଗେ। ଆଚ୍ଛା ସାର୍ ମୁଁ ଶଙ୍କୁନି ଭୂମିକାରେ ଅଭିନୟ ବର୍ତ୍ତମାନ କରିବା ଚାହୁଁଛି। ଆଉ ଯଦି ମୋର କିଛି ଭୁଲ ଥାଏ ତାହେଲେ ତ୍ରୁଟି ମାର୍ଜନା କରିବେ। ବର୍ତ୍ତମାନ ଦେଖନ୍ତୁ ଶଙ୍କୁନି ପଥର ଗୃହରେ ଅଛନ୍ତି। ପଥର ଗୃହରେ ତାଙ୍କ ବାପାଙ୍କର ଡେଥ୍ ହେଇଛି। ସେଠି ଶଙ୍କୁନି କାହିଁକିନା ନ ଖାଇ ନ ପିଇ ଶଙ୍କୁନି ସେଠି ବାପାଙ୍କର ମୃତ୍ୟୁ ପରେ କେମିତି ଶଙ୍କୁନି କାହିଁକିନା ଦୁର୍ଯ୍ୟୋଧନରୁ ପ୍ରତିଶୋଧ ନେବା ପାଇଁ ବାପା ଯେତେବେଳେ ମୃତ୍ୟୁବରଣ କରିବେ ତାଙ୍କର ସହସ୍ର ଭାଇକୁ ଶଙ୍କୁନିର ସହସ୍ର ପୁଅକୁ ହତ୍ୟା କରିଥିଲେ ଦୁର୍ଯ୍ୟୋଧନ। କେବଳ ଜଣଙ୍କର ଆଧାର ଦେଇ ଜଣକୁ ବଞ୍ଚିବା ପାଇଁ ମଧ୍ୟ ସୁବଳ ଚେଷ୍ଟା କରିଥିଲେ, ସେ ହେଉଛି ଶଙ୍କୁନି। ଆଉ ସେ ଭୂମିକା ଆଜି ବହୁତ ନାଟକର ଭିଲେନ୍ କହିଲେ ମଧ୍ୟ କିଛି କମ୍ ହେବନି। ନାଟକର ମେନ୍ ଭୂମିକା ହେଉଛି ଶଙ୍କୁନି। ତାର ଭୂମିକାରେ ମୁଁ କିଛି ଅଭିନୟ କରୁଛି। ଯଦି ମୋର କିଛି ଭୁଲ ଥାଏ ତାହେଲେ କେଉଁ ନାହିଁ। ବାପା ମରିଛନ୍ତି ଦେଖନ୍ତୁ। ବାବା ବାବା ଉଠ ବାବା, এইଥିରୁ ଅଳ୍ପ ଖାଇଦିଅ ବାବା, এইଥିରୁ ଅଳ୍ପ ଖାଇଦିଅ। ନା ଆଉ କେହି ନ ଫେରି ଆସିବେ এই ସୁନୀଳମୟ ଜଗତକୁ। ଅଣ୍ଡବି ଉଠେ ନିଷ୍ଠୁର ପ୍ରାସାଦ ଗୃହେ ନିପାତ ହୋଇଛନ୍ତି ମୋର ବଂଶଧର ଗଣ। କେବଳ କେବଳ ଏଇ ଦାନାଏ ଭାତ ଖାଇ ନିଜ ପ୍ରାଣଟିକୁ ବଞ୍ଚାଇ ରଖିବ ଶକୁନି। ଅକ୍ଷରେ ଅକ୍ଷରେ ନେବି ମୋର ଭାତୃହନ୍ତାର ପ୍ରତିଶୋଧ। ଜାଣେ ନାହିଁ ନାରାୟଣ
কি তব কুট চক্রান্ত পাইয়া শুণ দুর্যোধন, যদি বা বঞ্চি রহে শকুনি, রক্ত বন্যা ছুটাইব তোর হস্তিনা কটকরে। হলিব অক্ষরে লেখিদেবি এ ଭାରତ ଇତିହାସରେ ଶକୁନି ବାବୁର ମର୍ମବକୁଟ ଚକ୍ରାନ୍ତ। ସାର୍, ଲୋକଙ୍କର ତ ଭଲ ପାଇବା ନଥିଲେ ଆମେ କିଛି ଆଗକୁ ବଢ଼ିପାରିବୁନି, କାହିଁକି ନା ଦର୍ଶକ ହେଉଛି ଆମର ଭଗବାନ। ଆଉ ସେମାନଙ୍କର ଆଶୀର୍ବାଦ ପାଇଁ ହିଁ ଆଜି ଆମର ଗଞ୍ଜାମ ଜିଲ୍ଲାରେ 50ରୁ 60 ବର୍ଷ ହେଲା ଆମର କଳା ଅନୁଷ୍ଠିତ ହେଇ ଆସୁଛି। ଆଉ ସେଇ ଦର୍ଶକର ଆଶୀର୍ବାଦ ହିଁ ଆମର କଳା ଅଛି। ଆମର ଗଞ୍ଜାମ ଜିଲ୍ଲାରେ ବହୁତ ପ୍ରତ୍ୟେକ ଗାଁରେ ଆମର କଳା ଆମର ଜେଜେବାପା ଆମର ବାବା ଅମଳରୁ ପରିବେଷଣ କରି ହେଇ ଆସିଛି। ଏବଂ କନ୍ଧମାଳରେ ବି ଆମେ କରିଛୁ, ମହେନ୍ଦ୍ରଗିରିରେ କରିଛୁ, ଦାରିଙ୍ଗବାଡ଼ିରେ ମଧ୍ୟ କରିଛୁ, ବିଭିନ୍ନ ଦୂରଦାରରେ ମଧ୍ୟ ଆମେ କଳା ପ୍ରଦର୍ଶନ କରିଛୁ। ବହୁତ ଥର ଆମ ଅନୁଷ୍ଠାନ ସାର୍ ପୁରସ୍କୃତ ହେଇଛି। ଏବଂ ଆମର ମାନେ ଗୋଟେ ସୌଭାଗ୍ୟର କଥା, ଆମ ଗାଁର ନାଟକ ଯେଉଁ ଗ୍ରାମକୁ ଯାଇଛି ବର୍ତ୍ତମାନ ସେଇ ଗାଁରେ ଗୋଟେ ଗୋଟେ ମହାଭାରତ ଆଜି ଅନୁଷ୍ଠିତ ହେଇଛି। ଆମ ଗ୍ରାମର ଯାଇଥିଲେ ନାଟକ ପ୍ରଦର୍ଶନ କରିବା ପାଇଁ, ମୁଁ ମନେ ଅଛି ଆମ ବାବା ଅମଳରେ ଜୟପୁର ଗ୍ରାମରେ କରିଥିଲେ, ଜୟପୁର ମହାଭାରତ ହେଲା। ଜରଡ଼ ଗ୍ରାମରେ ପ୍ରବେଶନ କରିଥିଲେ, ଜରଡ଼ ଗ୍ରାମରେ ହେଲା। ଆମ ଗାଁ ନାଟକଟି ଯେଉଁ ଯେଉଁ ଗାଁକୁ ଯାଇକି ପ୍ରବେଶନ ହେଇଛି, ସେଇ ଗାଁରେ ମଧ୍ୟ ବର୍ତ୍ତମାନ ନାଟକଟି ଆରମ୍ଭ ହେଇଛି। ବର୍ତ୍ତମାନ ଶଙ୍କୁନିର ସମସ୍ତ ଭାଇ ମାନେ କାଳ ମୃତ୍ୟୁବରଣ କରିଛନ୍ତି। ଶଙ୍କୁନି ବର୍ତ୍ତମାନ ତାର ପ୍ରତିଶୋଧ ପ୍ରଣାଳୀରେ ଏକଦମ ପୁରା ଦୁର୍ଯ୍ୟୋଧନର ଯେମିତି ସହସ୍ର ଭାଇକୁ ତଳିପ୍ରାତ କରିବ ଏବଂ ତାର ଯେମିତି ବଂଶ ନିପାତ କରିବ, ସେ ଭୂମିକାରେ ବର୍ତ୍ତମାନ ଯେତେବେଳେ ଦୁର୍ଯ୍ୟୋଧନ ତାକୁ ନେଇକି ମନ୍ତ୍ରୀ ପଦ ପ୍ରଦାନ କରିଥିଲେ, ସେତେବେଳେ ଶଙ୍କୁନି କେମିତି ଗର୍ଜି ଉଠେ ସେତେବେଳେ ହେଇଛି। ପ୍ରତିଦିନ ଶଙ୍କୁନିର ନବଦିତ୍ୟ ସୂର୍ଯ୍ୟ ଉଠିଲା ଭାଗ୍ୟ ଆକାଶରେ। ଶୁଣ ଦୁର୍ଯ୍ୟୋଧନ, ତୁମେ ଜାଣି ଜାଣି ଗୋଟେ ମହାକଳ୍ପ ସର୍ପକୁ ନିଜ ଗଳା ପ୍ରଦେଶରେ ମାଲ୍ୟ ସଜାଇ ପିନ୍ଧିଲ ଦୁର୍ଯ୍ୟୋଧନ। ସେଇ ଗଳ ଜ୍ୱାଳାରେ ତୁ ଏବଂ ତୁମର ବଂଶଧରଗଣ 100 ଧୂଳିସାତ ହେବ। ଏହା ମୋର ନିରାଟ ପ୍ରତିଜ୍ଞା।